ଆଜି ପବିତ୍ର ମହାଳୟା ଗତ 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ଏହି ପକ୍ଷର ଅନ୍ତିମ ଦିନ। ଏହି ଦିନରେ ଯେଉଁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ ସେଥିରେ ପିତୃପୁରୁଷଙ୍କ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ, ଏନେଇ ବିଶ୍ୱାସ ରହିଛି। ସେଥିପାଇଁ ପିତୃପୁରୁଷମାନଙ୍କ ମୃତ୍ୟୁ ତିଥି ଅନୁସାରେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପ୍ରତିବର୍ଷ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହି ପରମ୍ପରା ଦେଖିବାକୁ ମିଳେ। ତେବେ କରୋନା ଯୋଗୁଁ ଗତବର୍ଷ ଶ୍ରୀମନ୍ଦିରରେ ମହାଳୟା ଶ୍ରାଦ୍ଧ ଉପରେ ବାରଣ ଲଗାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମହାଳୟା ଅମାବାସ୍ୟାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଭକ୍ତଙ୍କ ଅତ୍ୟଧିକ ଗହଳି ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଗତ ବର୍ଷ ନିହାତି ଭାବରେ କଟକଣା ଲାଗିଥିଲା, ଚଳିତ ବର୍ଷ ବି କଟକଣା ଲାଗିଛି, ତେବେ କିଭଳି ରହିଛି ଆଜି ଶ୍ରୀମନ୍ଦିର ଏବଂ ପୁରୀର ଦୃଶ୍ୟ ରହିଛି? କାରଣ ଆଜି ଗୋଟେ ହିନ୍ଦୁ ରୀତିନୀତି କଥା ଯଦି ଦେଖିବା, ବହୁତ ଗୋଟେ ବଡ଼ ଦିନ ଆଜି। ନିଶ୍ଚିତ କମଳାକାନ୍ତ, ଉତ୍କଳୀୟ ପରମ୍ପରା ଏହା ହେଉଛି ମହାଳୟା, ପବିତ୍ର ମହାଳୟା ଦିବସ। ଆଜି ଆପଣ ଜାଣିଛନ୍ତି କୃଷ୍ଣ ପକ୍ଷ ପ୍ରତିପଦା ଠାରୁ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷମାନଙ୍କୁ ଆବାହମାନ କରାଯାଇଥାଏ। ଆଜି ପବିତ୍ର ମହାଳୟା ଏବଂ ଆଜି ମଧ୍ୟ ଶେଷ ଦିନ, ଆଜି ସେଥିପାଇଁ ଶ୍ରୀକ୍ଷେତ୍ରରେ ବେଶ୍ ଭିଡ଼ ଜମିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଅଛୁ ବର୍ତ୍ତମାନ ଉତ୍ତର ଦ୍ୱାରରେ। ଯେହେତୁ ଆପଣ ଜାଣିଛନ୍ତି ଭିଡ଼ ଦିନମାନଙ୍କରେ ବା ବିଶେଷ ପର୍ବପର୍ବାଣୀମାନଙ୍କରେ ଶ୍ରୀମନ୍ଦିର ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ବିଶେଷ ଦିନମାନଙ୍କରେ ଆମେ କହିପାରିବା ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହୁଛି। ତ ଆଜି ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉତ୍ତର ଦ୍ୱାର ସମ୍ମୁଖରେ ଯେଉଁ ଅସ୍ଥାୟୀ ସେଡ଼୍ କରାହେଇଛି, ଏଠାରେ ହିଁ ଶ୍ରାଦ୍ଧ ପାଇଁ ତମାମ ବ୍ୟବସ୍ଥା କରାହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆମେ ଅଛୁ ବର୍ତ୍ତମାନ ଉତ୍ତର ଦ୍ୱାର ପାଖରେ ଏବଂ ଉତ୍ତର ଦ୍ୱାରରେ ଅସ୍ଥାୟୀ ସେଡ଼୍ କରାହେଇଛି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଆଜି ତାଙ୍କ ପୂର୍ବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି ଏହି କୃଷ୍ଣପକ୍ଷ ପ୍ରତିପଦା ଠାରୁ ଯେଉଁ ଆରମ୍ଭ ହୋଇଥାଏ ପିତୃପୁରୁଷଙ୍କୁ ଆବାହମାନ କରିବା, ଯିଏ ଯେଉଁମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି ସେମାନେ ଆଜିର ପବିତ୍ର ମହାଳୟା ଅବସରରେ ସେମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ବଡ଼ କଥା ହେଉଛି, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନଙ୍କର ଆତ୍ମାକୁ ମୋକ୍ଷ ମିଳିଥାଏ, ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ପିତୃପୁରୁଷମାନେ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି। ତ ନିଶ୍ଚିତ ଭାବରେ ଆପଣ ପୁରାପୁରି ଦୃଶ୍ୟ ଦେଖିଛନ୍ତି, ପୁରା କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖରେ ଏକ ଅସ୍ଥାୟୀ ଟେଣ୍ଟ କରାହେଇଛି, ଯେଉଁ ଟେଣ୍ଟରେ ଭକ୍ତ ଶ୍ରଦ୍ଧାଳୁମାନେ ବା ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନେ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରା ଆଜି ଉଜ୍ଜୀବିତ ହେଇଛି ଏବଂ ନିହାତି ଭାବରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୁଃଖର କଥା କମଳକାନ୍ତ, ଶ୍ରୀମନ୍ଦିର ବନ୍ଦ ରହିଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, କରିପାରିବେନି ଭକ୍ତ, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ବା ମହୋଦଧି କୂଳରେ ବା ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖରେ ଯେତେବେଳେ ଶ୍ରାଦ୍ଧ ଦେଇଥାନ୍ତି, ଶ୍ରାଦ୍ଧ ଦେବା ପରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ, କିନ୍ତୁ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବାର ଆଜି ସେ ସୁବିଧା ନାହିଁ। ତ କରୋନା କଟକଣା ମଧ୍ୟ ରହିଛି, ଆମେ ଆଲୋଚନା କରିବା, ଆମ ସହିତ କିଛି ଭାଇନା ଯୋଡ଼ିଛନ୍ତି। ଆଜ୍ଞା, ଆଜି ମହାଳୟା ଯେଉଁ କୃଷ୍ଣ ପ୍ରତିପଦା ଠାରୁ କୃଷ୍ଣପକ୍ଷ ଆରମ୍ଭ ହୋଇଥିଲା, ଆଜି ଶେଷ ଦିନ, ଆଜି କିଭଳି ଭାବରେ ଆପଣ ଦେଖୁଛନ୍ତି ବିଧି ପରମ୍ପରା କ'ଣ? ବିଧି ପରମ୍ପରା ତ ଏ ଅମାବାସ୍ୟା ଅପରପକ୍ଷ, ଏଇଟା ଶେଷ ଦିବସ। ଏ ଦିବସରେ ନିଶ୍ଚିନ୍ତ ପିତୃଙ୍କର ପିଣ୍ଡଦାନ କରାଯାଏ ଆଉ କରିବା ଉଚିତ। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା କିଛି ବ୍ୟବସ୍ଥା ହେଇଛି, ଏକ ପ୍ରକାର ଭଲ ନିଶ୍ଚିନ୍ତ, ଆଉ କିଛି ବି ଅସୁବିଧା ରହୁଛି, ଆଉ ଅସୁବିଧାକୁ ଅନୁଧ୍ୟାନ କରିକିରି ଆମ ପାଇଁ ସୁବିଧା କଲେ ଭଲ ହୁଅନ୍ତା, କିନ୍ତୁ ଯେତିକି ସୁବିଧା ହେଇଛି ଏକ ପ୍ରକାର ଠିକ୍ ଅଛି। ମାନେ ଯେଉଁ ପିଣ୍ଡଦାନ କରିଥାନ୍ତି, ଆଜି କ'ଣ କ'ଣ ସବୁ ଛଞ୍ଚା ନେଇକି ଆସିଥାନ୍ତି ସାଙ୍ଗରେ? ହଁ, ଚାଉଳ, ମୁଗ ଜାଇ, ପରିବା, ପନିପରିବା ସବୁ ଆଣିକି ଥାନ୍ତି, ଆଉ ବିଭିନ୍ନ ପ୍ରକାର ପରିବା ବି ସେ ବିଶ୍ୱାସ ରହିଛି। କ'ଣ ବିଶ୍ୱାସ ରହିଛି, ଆଜିର ଦିନରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବେ, କ'ଣ ବିଶ୍ୱାସ ରହିଛି, କ'ଣ ହୋଇଥାଏ? ଇଏ ତ ପରମ୍ପରା, ସନାତନ ଧର୍ମର ପରମ୍ପରା, ଏଇଟାକୁ ଆମେମାନେ ବଜାୟ ରଖିବା ଉଚିତ। ଏଇଟାକୁ ପରମ୍ପରା ବଜାଇବା ଦ୍ୱାରା ଆମର ପିତୃପୁରୁଷ ବଂଶର ଉନ୍ନତି ହୁଏ, ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ନିଶ୍ଚିତ ନିଶ୍ଚିତ କମଳକାନ୍ତ, ଆପଣ ପୁରାପୁରି ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଉତ୍ତର ଦ୍ୱାର ଦୃଶ୍ୟ ଏବଂ ପୁରା ତମାମ କୋଭିଡ କଟକଣା ମଧ୍ୟରେ ହିଁ ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି, ପିଣ୍ଡଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀକ୍ଷେତ୍ର ଆଜି ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିୟମ କରାଯାଇଛି ବିଶେଷ ପର୍ବପର୍ବାଣୀମାନଙ୍କର, ଆପଣ ଦେଖିଲେ ଗଣେଶ ପୂଜା ଦିନ ଶ୍ରୀମନ୍ଦିର ବନ୍ଦ ରହିବା, ଯେହେତୁ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖିକିରି କରୋନା ସଂକ୍ରମଣର ଆଶାକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ବନ୍ଦ ରହିଛି, ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିଛି, ଏବଂ ଆସନ୍ତା ଦଶହରାରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ, ଏବଂ କୁମାର ପୂର୍ଣ୍ଣମୀରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ତ ନିଶ୍ଚିତ ଭାବରେ ପୁରାପୁରି ଦୃଶ୍ୟ ଦେଖୁଛନ୍ତି, କେବଳ ଅସ୍ଥାୟୀ ଟେଣ୍ଟ କରାଯାଏ ନାହିଁ, ଆମେ ଉତ୍ତର ଦ୍ୱାର ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବୁ।
उत्तर द्वार बाहर मध्य पूरा पूरी टेंट करा जाइछि एवं जो भक्त साधारण माने श्रीमंदिर को जाई पड़ना यही उत्तर द्वार सम्मुखें निश्चित भाव में पिंडदान दौरान निहत भाव में सीधा सब दृश्य देखी के संख्यार भक्त साधारण मैंने श्रीमंदिर बंद रही किंतु जहाँ परंपरा रही पिंडदान ताकि अस्थायी टेन्टर व्यवस्था कराई आपण सीधासलख दृश्य देखुले बहुत बहुत धन्यवाद। ये आम पुरी प्रतिनिधि आलोक आशुतोष अधिक अपडेट दौले पुरी।